ପ୍ରତିମୂର୍ତ୍ତି ଅମ୍ଳାନ। କିଏ ବେଇମାନ? ମୁଁ ନା ତମେ? କିଏ ଧୋକାବାଜ? ମୁଁ ନା ତମେ? କିଏ ସ୍ୱାର୍ଥପର? ମୁଁ ନା ତମେ? ଆଘାତ ଦେଇଛ, ପ୍ରତିଘାତ ସହିବ। ଆସ୍ପର୍ଦ୍ଧାର ଅନ୍ତରିକ୍ଷ ଯାଏ ଉଡ଼ାଣ କରିଛ ଡକ୍ଟର ଅମ୍ଳାନ ସାମନ୍ତରାୟ। ନିର୍ବାଣ ଭୂମି ସ୍ପର୍ଶ କରି ନିର୍ବିକାର ନିଶେଷ ହେଇଯିବ। ବିଶ୍ୱାସର ବଧିଦ୍ରୋହକୁ ଅବିଶ୍ୱାସର ବିଭୀଷିକାରେ ମ୍ରିୟମାଣ କରିଛ ମାନେ ଅସମଗ୍ର ମୃତ୍ୟୁର ଉତ୍ତପ୍ତ ଲାଭରେ କ୍ଷତାକ୍ତ ଅଭିମନ୍ୟୁ ପରି ତମେ ଡହଳ ବିକଳ ହବ। ହିଂସା, ଗର୍ବ, କ୍ରୋଧ, ଅଶ୍ଳୀଳପଣ ପରଶ୍ରୀ କାତରତାର ମୋହଗ୍ରସ୍ତର ସକ୍ତର ଜୀବନରେ ତୋର ଛଟପଟ ହେଇ କହିବ ଶରଣଂ ଦେହି, ଶରଣଂ ଦେହି, ଶରଣଂ ଦେହି। ସମାଜର ଉତ୍ତର ଦବ ରୂପସୀ ବହିଦାର। କିଏ ଖୋଜିଥିଲା ବୋଧିଦ୍ରୋହ? କିଏ ଖୋଜିଥିଲା କପିଳା ବସ୍ତୁ? କିଏ ବାଟ ଦେଖେଇ ଦେଲା ପରମାଣୁ ବୋମାରେ କ୍ଷତିଗ୍ରସ୍ତ ଇତସ୍ତତ ୟୁକ୍ରେନର ଇଦ୍ ସହରକୁ? ବସ୍ତେଇବ ରୂପସୀ ବହିଦାର, ତମେ ବହୁତ ବସ୍ତେଇବ। ତୁ ମରିବୁ ବେ ହାରାମି। ମୋ ରୂପସୀ ଗାଳି ଦଉଛୁ? ଖାଲି ରୂପସୀ ନୁହନ୍ତି, ତମେ ମାନେ ସମସ୍ତେ ଜଣେ ଜଣେ ଅମଣିଷ ପଶୁ। ଜଣେ ତ ମତେ ଭାବନା ଭୂତ ସଜେଇଦେଲା, ଆଉ ତମମାନେ ସମସ୍ତେ ମିଳିମିଶି ସେ ଭାବନା ଭୂତର ବରଗଛ ତାକୁ ବି ଜାଣିଦେଲ। ଭଗବାନ ତମକୁ କେବେ ବି କ୍ଷମା କରିବେନି। ଏଇ 2 ମିନିଟ୍ ଭିତରେ ତୋ ଉପରେ ମାଡ଼ ହବ। ଆରେ କିଏ ଅଛ? ଡକ୍ଟର ଅମ୍ଳାନ ସାମନ୍ତରାୟ ଏଇଠି ଅଛି, ଠେଙ୍ଗା ମାଡ଼ି ଧରି ଆସ। ଆରେ ଆପଣମାନେ ଯାହା ଭାବୁଛନ୍ତି କଥାଟା ଠିକ ସେଇଆ ନୁହଁ। ମୁଁ ନିର୍ଦ୍ଦୋଷ। ନିର୍ଦ୍ଦୋଷ? ରୋଗୀମାନଙ୍କୁ ଫିସ୍ ନେଇ ଜୀବନ ନଉଛି। କେତେ ଲୋକ ମୋରି ଆଖି ଆଗରେ ଜୀବନ ହାରିଛନ୍ତି। କେତେ ଲୋକଙ୍କ ସଂସାର ବର୍ବାଦ ହେଇଛି। ତୋ ସାଙ୍ଗରେ କାମ କରି ମୁଁ ବି ଢେର ପାପ କରିଛି। ପାପ ନ କରିବି ପାପିରେ ନାଁ ଲେଖିଛି। ଆଜି କିନ୍ତୁ ପାପ କରିବି, ପାପ କରିବି ମୁଁ। ଏତେବେଳକୁ ରୂପସୀ ତୋରି ପାଇଁ ମୋ ଅପା ରାତି ରାତି କାନ୍ଦିଛି। ମୁଁ ଦେଖିଛି ତା ଦୁଃଖ। ଆଜି ତୁ କାନ୍ଦିବୁ, ମୋ ଅପା ଦେଖିବ। ବେଇମାନ! ବଞ୍ଚେଇ ଦିଅନ୍ତୁ ମ୍ୟାଡାମ, ମୁଁ ଆପଣଙ୍କ ଗୋଡ଼ ଧରୁଛି। ନାଇଁ ରୂପସୀ ନାଇଁ, এটা বিপদের পড়িকে বড় ধরতে দরকার পড়লে তো ছুটি ধরিকে ঘোষাড়ি দেব। বাদল চাইছু কোন? বিচার কোর্টে পকা হবে। aku mari ain ko hato gnen barang polis ki phone kari aku handover kari de समय बड़ा बड़ा धन जीवन यौवन ए सब कहानी दिन तुम पाखे सब थिला आज तुम पाखे किछि ना जो रूपसी की तमे पादरे आड़े देथिल से रूपसी पाद आज तुमको धरना को पड़ेगा मु चाहते तुम डेड बॉडी घर उठी था କିଏ କାହାକୁ ବଦରେ ଏଡେଇ ଦେଇଥିଲା? ହଁ, କିଏ କାହାକୁ ବଦରେ ଏଡେଇ ଦେଇଥିଲା? रूपसी बहिदार को जमिति गोटे सप्त गोइठा मारिलो जे रूपसी बहिदार सबुदिन लगी पाताली गला ଆଉ ଏମିତି ପାତାଳି ହେଲା ଯେ ଏଯାଏଁ ସେ ଉଠି ବି ପାରୁନି। କାହିଁକି ଏମିତି କହୁଛ? କଣ ପାଇଁ ଛଳନା? ନା ସେ ସମୟ ଅଛି ନା ସେ ବୟସ? ନିଜ ଭୁଲଟାକୁ ସ୍ୱୀକାର କରୁନ କାହିଁକି? ଭୁଲ ତମକୁ ଭଲ ପାଇବା ମୋର ଭୁଲ ଥିଲା। ତାହେଲେ ପ୍ରତାରଣା କଲ କାହିଁକି? अबे ମୋ ବାପା ତୋ ସହିତ ପ୍ରତାରଣା କଲା? ମିଛୁଆ! ଡାକ୍ତରୀ ପଢିବା ପାଇଁ ମୋ ବାପାଙ୍କର ଜିପିଏଫ୍ ଖାଲି କରିଦେବାଟା ମୋର ଭୁଲ ଥିଲା। ସେ କଥା ତ ମୁଁ ଏଯାଏ ଭୁଲିନି। ଆରେ ତୁ ଭୁଲି ଯାଇଛୁ। ତୋ ଭଳି ସ୍ୱାର୍ଥପର ମାନେ କାହାରି ଉପକାରକୁ ମନେ ରଖନ୍ତିନି। ତୁ ସବୁ କଥା ଭୁଲି ଯାଇଛୁ। ଡାକ୍ତରୀ ପଢିବା ପାଇଁ 5 ବର୍ଷ ଲାଗି ତମେ ସେ ପୋଲିସ ଠାରୁ ଖସି ଯାଇପାରେ। ଆମେ ତାକୁ ପବ୍ଲିକ ହ୍ୟାଣ୍ଡଓଭର କରିବୁ। ପବ୍ଲିକ ତାକୁ ଠିକ ଶାସ୍ତି ଦେବେ। ବ୍ୟସ୍ତ ହନି ତୁ।